ବର୍ତ୍ତମାନ ଆମ ବିଲରେ ଷଣ୍ଢ ପଶିଯାଇଛି, ଷଣ୍ଢକୁ ବାଡ଼େଇବା ପାଇଁ ମୁଁ ଯାଉଛି। ଷଣ୍ଢ ସବୁ ଆମର ସବୁ ନଷ୍ଟ କରିସାରିଲାଣି। ଏ ଆମ ବିଲ କଷ୍ଟ କରିକି ଏତେ କରାହେଉଛି, ଷଣ୍ଢ ଆସିକି ଖାଉଛି, କ'ଣ କରୁଛନ୍ତି? ଦେଖନ୍ତୁ ଷଣ୍ଢ କିପର ଖାଇଛି। ଦେଖନ୍ତୁ ଷଣ୍ଢ, ଏଇଟା ଆମ ଜଙ୍ଗଲ, ଜଙ୍ଗଲ ଭିତରେ ସେ ଜଙ୍ଗ ଷଣ୍ଢ ଧରା ଦେଉନି। ଜଙ୍ଗଲ ଭିତରେ କୁଆଡ଼େ ଯିବା, ଶୁଣା ଲୁଚିକି ରହୁଛି ଷଣ୍ଢ। କିଭଳିଆ ଘଞ୍ଚ ଜଙ୍ଗଲ, ସେ ଲୁଚିକି ରହୁଛି, ଆମେ କ'ଣ କରିବା? ଦେଖନ୍ତୁ ଷଣ୍ଢ ଆମକୁ କେମିତି ହଇରାଣ କରୁଛି। ଯିବାର ନାଁ ଧରୁନି, ସେଟା ଜଙ୍ଗଲ ଫଙ୍ଗଲ ପଶିକି ଯାଉଛି। ଦେଖନ୍ତୁ ମାନେ ନାଜୁକୋଳି କଣ୍ଟା, ଷଣ୍ଢ ମାରିବାକୁ ଗୋଡ଼ଉଛି।
ଯିବାର ନାଁ ଧରୁନି। ସଣ୍ଡେ ଦେଖନ୍ତୁ ସେମିତି ଯାଉଛି। ଦେଖନ୍ତୁ ଏମିତି ସଣ୍ଡ ଆଗେ ଆଗେ ଯାଉଛି। ନଷ୍ଟ କରିସାରିଲେ ସବୁ ଆଜ୍ଞା, ଏତେ ପରିଶ୍ରମ କରିକି କରିବୁ, ଷଣ୍ଡ ଖାଇ ଖାଇକା ଯିବ। ଶିଶୁ ଶୁଣୁନି ଷଣ୍ଡ, ସଳା ଷଣ୍ଢ ଷଣ୍ଢ ଆଗେ ଆଗେ ଯାଉଛି। ନାକେ ଦମ କରିସାରିଲେ ଷଣ୍ଢ, କୁଆଡ଼େ କୁଆଡ଼େ ସେ ପଶିକି ଯାଉଛି। ଦେଖ ହାଲିଆ କରିସାରିଲେ ନାଇଁ, ସେ ପୁରା ଆରପଟ ପାଟିକୁ ଗଲେ ତାକୁ ଘୋଡ଼ିଆ ଦେଖନ୍ତୁ। ଏ ଆମ ଗାଁର ବଡ଼ ଜଙ୍ଗଲ, ଜଙ୍ଗଲରେ ବର୍ତ୍ତମାନ ଷଣ୍ଢ ପଶିଯାଇଛି, ବାହାରିବାର ନାଁ ନେଉନି। ଦେଖିବା କ'ଣ କରିପାରୁଛୁ ଆମେ।
ଧାନ ସବୁ ଖାଇକି ପୋଛି ଦେଇଛି। କୁଆଡ଼େ ଛପି ଗଲା। ଷଣ୍ଢଟି ମୋତେ ମାରିବାକୁ ଗୁରୁଛି। ରହ, ତୋ କଥା ବୁଝୁଛି, ରହ। ଷଣ୍ଢ ଭାବେ ତୁମ ବର୍ତ୍ତମାନ ନାକେଦାମ କରିସାରିଲା ହିଁ ମୋତେ। ଜଙ୍ଗଲରେ ପଶିକି ରହିଲେ ରାତିରେ ଖାଇବ, ବାହାରକି ଯାଉନାହିଁ। ଯାଉନି, ତାକୁ ଆମେ ବୋଲ ଫୋଡ଼ୁଛୁ। ଭାଇ ଗରମ ପ୍ରବଳ। Hey!